ତାତିଲେ ଗ୍ରାମବାସୀ ପୋଡ଼ିଲେ ସରପଞ୍ଚଙ୍କ କୁଶ ପୁତ୍ତଳିକା। ଗାଁରେ ଭାଇଚାରା ନଷ୍ଟ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅଧୀନ ମାଳିସାହି ସରପଞ୍ଚ ପରଶୁରାମ ସ୍ୱାଇଁଙ୍କର କୁଶ ପୁତ୍ତଳିକା ଦାହ କରାଯାଇଛି। ଅଭିଯୋଗ ମୁତାବକ ଗ୍ରାମବାସୀଙ୍କ ପ୍ରଚେଷ୍ଟା ଏବଂ ସରକାରୀ ଅନୁଦାନରେ ଗାଁରେ ଏକ ସାଂସ୍କୃତିକ ମଣ୍ଡପ ତିଆରି ହୋଇଛି। ମାତ୍ର ଗାଁରେ କେତେଜଣ ଯୁବକଙ୍କୁ ମତେଇ ସରପଞ୍ଚ ଉକ୍ତ ମଣ୍ଡପ ଫଳକରେ ନିଜ ନାମ ଲେଖାଇଛନ୍ତି, ଯାହାକୁ ଗ୍ରାମବାସୀ ଦୃଢ଼ ବିରୋଧ କରିବା ସହିତ ସରପଞ୍ଚ ଅଯଥାରେ ଏହାକୁ ରାଜନୀତିକରଣ କରିବାକୁ ନେଇ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ତୀବ୍ର ହୋଇଥିଲା। ଗ୍ରାମବାସୀ ବୈଠକ ଡାକି ଉକ୍ତ ଫଳକ ଭାଙ୍ଗିବା ସହିତ ସେହି ସ୍ଥାନରେ ସରପଞ୍ଚଙ୍କ ପ୍ରତୀକାତ୍ମକ ଚିତ୍ରରେ ଚପଲ ମାଳ ପିନ୍ଧାଇଥିଲେ। ଏହାପରେ ସରପଞ୍ଚଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ତେବେ ଗ୍ରାମବାସୀ ମିଳିତ ହୋଇ ସରପଞ୍ଚଙ୍କ କାର୍ଯ୍ୟକୁ ବିରୋଧ କରି ଏଭଳି ପ୍ରତିବାଦ କରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସରପଞ୍ଚ ଆମକୁ ଯେଉଁ ସାତ ଦିନ ଟାଇମ୍ ମାଗିକି ନେଇଥିଲେ ଯେ ଏଇଟା କିଛି ହେଲେ ଗୋଟେ କରିବା ପାଇଁ, ସାତ ଦିନ ପରେ କିଛି ବି କରିପାରିଲେନି। ଆମ ଗାଁକୁ ବି କେତେବେଳେ ଡାକିଲେ ମଧ୍ୟ ଫଙ୍କସନ୍କୁ ଆସନ୍ତିନି। ବର୍ତ୍ତମାନ ସେ ଆମ ଗାଁକୁ ଆସି କିଛି ଛୋଟ ପିଲାଙ୍କୁ ମିଳେଇ ଗୋଟେ ମଣ୍ଡପ ଏଠି ତିଆରି କଲେ। ଇଏ ଭିତରେ ପଶିକି ଗୋଟେ ଝାମଲା ସୃଷ୍ଟି କରି ଆମର ଏଠି ଗୋଟେ ଗାଁ ଗାଁ ଭିତରେ ଗୋଟେ କଳି ଆରମ୍ଭ କରିବା ହେତୁ ଗାଁ ଲୋକମାନେ ସବୁ ରାଗିକି ଉତ୍ତେଜନ ହେଇକି ଆଜି ଯେଉଁ ଆମର ସରପଞ୍ଚ ପରଶୁରାମ ସ୍ୱାଇଁ ତାଙ୍କର କୁଶଢ଼ା ରାଗରେ କରିଛନ୍ତି ସବୁମାନେ।